ନତୁବା ଘାସ ଦୁଇରୁ ତିନି ପତ୍ର ହୋଇଥିବା ଅବସ୍ଥାରେ ପ୍ରୟୋଗ କରନ୍ତୁ ବୁଣାଧାନ ହୋଇଥିବା ଉଚ୍ଚ ଜମିରେ କୌଣସି ଘାସ ମରା ଔଷଧ ପ୍ରୟୋଗ ହୋଇନଥିଲେ ସେଠାରେ ଘାସ ବସା ଯନ୍ତ୍ର ଯା ଫିଙ୍ଗର ବା ହୁଇଲ ହୋଇ ବ୍ୟବହାର କରିପାରିବେ ଘାସ ବସା କାର୍ଯ୍ୟ ସରିବା ପରେ ଏକର ପିଛା ଛବିଶ କେଜି ୟୁରିଆ ଶୀର୍ଷ ସାର ଭାବେ ବ୍ୟବହାର କରିପାରିବେ ଗଭୀର ଏବଂ ସ୍ୱଳ୍ପ ଗଭୀର ଛଟା ବୁଣା ଧାନ ଅଞ୍ଚଳରେ ଯେଉଁଠାରେ ଘାସ ମରା ଔଷଧ ପ୍ରୟୋଗ କରାଯାଇନଥିବ ସେହି ଜମିରେ ସାତରୁ ଦଶ ସେଣ୍ଟିମିଟର ଠିଆ ପାଣି ବାନ୍ଧି ରଖି ବେଉସଣୀ କରନ୍ତୁ ଏହା ପରେ ଏକର ପିଛା ଅଠର କେଜି ୟୁରିଆ ଶୀର୍ଷ ସାର ଭାବେ ପ୍ରୟୋଗ କରନ୍ତୁ ବର୍ଷା ସହିତ ସ୍ୱଳ୍ପ ଖାଲୁଆ ଜମିରେ ସିଧା ଛୋଟ ବୁଣାଧାନ ହୋଇଥିବା ଜମିରେ କୌଣସି ଘାସମରା ଔଷଧ ପ୍ରୟୋଗ ହୋଇନଥିଲେ ବୁଣାଧାନରେ ବେଉସଣା କରନ୍ତୁ ଏହାପରେ ଶୀର୍ଷ ସାର ଭାବେ ଏକର ପିଛା ଛତିଶ କେଜି ୟୁରିଆ ବ୍ୟବହାର କରନ୍ତୁ ଆବଶ୍ୟକ ସ୍ଥଳେ ପାଣି ମଡ଼ାଇ ତଳି ଘେରାରେ ବତର ବଜାୟ ରଖନ୍ତୁ তলি উপাড় দুই তিন দিন পূর্ণ তেরারিমিটর ঠিয়া করে রখিলে চারা উপাড় হয়ে থাকে তেরায় বা রোগ দেখা গেলে একর পিছা কার্বিম ফিফটি ডবল পি দুইশ লিটার পাশাই সিঞ্চন করতো চের গণ্ঠি সূত্র জীব এবং কাণ্ডবিধা পোকর প্রাদুর্ভাব থাক অঞ্চলের তলি ঘের ধান বুণবার পাঁচ দিন পরে প্রতী বর্গমিটর তলিঘেৰাৰে কাৰ্বুৰান দানা তিনি গ্ৰাম নতুবা ডাই আজন এক গ্ৰাম প্ৰয়োগ কৰোঁ তলিঘেৰাৰে পত্ৰ চিতা ৰোগ দেখা গলে একৰ পিছা দুইশ মিলি লিটৰ পপিকনজল পঁচিছ দুইশ লিটৰ পানীৰে মিছাই সিঞ্চন কৰো মাটি পৰীক্ষা কৰি মাটিৰ উৰ্্বৰতা অনুসাৰে সাৰ প্ৰয়োগ কৰা বিধেয়ক